ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଶା ସରକାରଙ୍କ ପକ୍ଷରୁ ଆସିଥିବା କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ସମ୍ବନ୍ଧୀୟ ବଡ଼ ଅପଡେଟ୍ ବିଷୟରେ। ଏହି ଘୋଷଣାର ଅର୍ଥ କ'ଣ, କାହାକୁ ଏହାର ଲାଭ ମିଳିପାରେ ଏବଂ କେଉଁ ସୂଚନା ଏପର୍ଯ୍ୟନ୍ତ ଆସିନାହିଁ, ସବୁକିଛି ସହଜ ଭାଷାରେ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ରାଜ୍ୟ ସରକାର ଶିକ୍ଷାକୁ ଅଧିକ ସୁଲଭ କରିବା ଉଦ୍ଦେଶ୍ୟରେ କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଦେବାକୁ ଘୋଷଣା କରିଛନ୍ତି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି, କୌଣସି ଛାତ୍ରଛାତ୍ରୀ କେବଳ ଆର୍ଥିକ ଅସୁବିଧା କାରଣରୁ ପଢ଼ା ଛାଡ଼ି ନ ଦିଅନ୍ତୁ। ଏହି ଘୋଷଣା ପରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଖୁସି ସହିତ କିଛି ପ୍ରଶ୍ନ ମଧ୍ୟ ଉଠିଛି। ଯେପରିକି, ଏହି ସୁବିଧା କେବଳ ସରକାରୀ ଶିକ୍ଷାନୁଷ୍ଠାନରେ ଲାଗୁ ହେବ କି? କେବେଠାରୁ ଏହା କାର୍ଯ୍ୟକାରୀ ହେବ? କେଉଁ କେଉଁ ଫି ମାଫ ହେବ ଏବଂ କେଉଁ ନିୟମ ଲାଗୁ ହେବ? ଏହି ସମସ୍ତ ପ୍ରଶ୍ନର ବିସ୍ତୃତ ଉତ୍ତର ସରକାରଙ୍କ ପକ୍ଷରୁ ଆଧିକାରିକ ନିର୍ଦ୍ଦେଶାବଳୀ ଆସିବା ପରେ ସ୍ପଷ୍ଟ ହେବ। ସେଥିପାଇଁ ବର୍ତ୍ତମାନ କୌଣସି ଅପ୍ରମାଣିତ ସୂଚନାକୁ ବିଶ୍ୱାସ କରନ୍ତୁ ନାହିଁ। ଏହା ସହିତ ରାଜ୍ୟ କ୍ୟାବିନେଟ୍ ବିଭିନ୍ନ ଉନ୍ନୟନମୂଳକ ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ଦେଇଛନ୍ତି। ଶିକ୍ଷା, ଭିତ୍ତିଭୂମି ବିକାଶ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଆଗାମୀ ଦିନରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। ଆମର ଅନୁରୋଧ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ସମସ୍ତ ଖବରକୁ ସତ୍ୟ ବୋଲି ବିଶ୍ୱାସ କରନ୍ତୁ ନାହିଁ। ସରକାରଙ୍କ ଆଧିକାରିକ ସୂଚନା ଏବଂ ନୋଟିଫିକେସନକୁ ହିଁ ଆଧାର କରନ୍ତୁ। ବନ୍ଧୁମାନେ, ଏହି ଅପଡେଟକୁ ନେଇ ଯେପରି ନୂଆ ସରକାରୀ ସୂଚନା କିମ୍ବା ନିର୍ଦ୍ଦେଶାବଳୀ ପ୍ରକାଶ ପାଇବ, ଆମେ ସବୁଠାରୁ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚାଇବୁ। ଓ ଏହା ବିଷୟରେ ଆପଣମାନଙ୍କର ମତାମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଉପଯୋଗୀ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.